ପ୍ରଥମ ସାମନ୍ତ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା 2026 ଉଦ୍ଯାପିତ। ସିନେ ତାରକାମାନଙ୍କ ନାଚ ଓ ଗୀତରେ ଦର୍ଶକ ବିଭୋର। ମଞ୍ଚ ତଳେ ଓ ମଞ୍ଚ ଉପରେ ଷ୍ଟାରଙ୍କ ସହ ନାଚିଲେ ଫ୍ୟାନ୍। ଖଣ୍ଡପଡ଼ା ମହୋତ୍ସବ ପଡ଼ିଆରେ ଗତ 3 ଦିନ ଧରି ଚାଲିଥିବା ପ୍ରଥମ ସାମନ୍ତ ମହୋତ୍ସବ ରବିବାର ସନ୍ଧ୍ୟାରେ ଉଦ୍ଯାପିତ ହୋଇଯାଇଛି। ଉଦ୍ଯାପନୀ ସନ୍ଧ୍ୟାରେ ବେଶ୍ ଚିତ୍ତାକର୍ଷକ ହେବା ସଙ୍ଗେ ସଙ୍ଗେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହଜାର ହଜାର ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଞ୍ଚ ତଳେ ବାନ୍ଧି ରଖିଥିଲା। ସନ୍ଧ୍ୟାରେ ଆୟୋଜିତ ସଭାରେ ସାମନ୍ତ ମହୋତ୍ସବ କମିଟିର ମୁଖ୍ୟ ପୁରୋଧା ତଥା ଯୁବ ସମାଜସେବୀ ବିଧାନ ଚନ୍ଦ୍ର ପ୍ରଧାନ ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବେ ନୟାଗଡ଼ ପୌର ପରିଷଦର ଅଧ୍ୟକ୍ଷା ନିରୁପମା ଖଟେଇ, ସମ୍ମାନିତ ଅତିଥି ଭାବେ ଖଣ୍ଡପଡ଼ା NAC ଅଧ୍ୟକ୍ଷା ଆରତୀ ପ୍ରଧାନ, ମହୋତ୍ସବ କମିଟିର ସଭାପତି ଗିରିଜା ପ୍ରସାଦ ମିଶ୍ର, ଯୁବ ଇଞ୍ଜିନିୟର ପ୍ରଦ୍ୟୁମ୍ନ କୁମାର ସିଂହ ସାମନ୍ତ, ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀଙ୍କ ସମେତ ମହୋତ୍ସବ କମିଟିର ସମ୍ପାଦକ ନାରାୟଣ ଆଚାର୍ଯ୍ୟ ପ୍ରମୁଖ ଯୋଗଦେଇ ସାମନ୍ତ ମହୋତ୍ସବ ସୁଦୂର ପ୍ରସାରୀ ହେଉ ବୋଲି ମତ ଦେବା ସହ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବିଶ୍ୱବିଖ୍ୟାତ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ସୁଦୂର ପ୍ରସାରୀ ପ୍ରତିଭାକୁ ଉଜ୍ଜୀବିତ କରି ରଖିବାର ମହତ ଲକ୍ଷ୍ୟ ନେଇ ଚଳିତ ବର୍ଷ ଠାରୁ ପ୍ରତିବର୍ଷ ସାମନ୍ତ ମହୋତ୍ସବର ଆୟୋଜନ କରାଯିବ ବୋଲି ଏ ଅବସରରେ ମହୋତ୍ସବ କମିଟିର କର୍ମକର୍ତ୍ତାମାନେ ଘୋଷଣା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବହୁ ପ୍ରତିଭାଙ୍କୁ ମହୋତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହୋତ୍ସବ ପଡ଼ିଆର ବିଭିନ୍ନ ଷ୍ଟଲରେ ଜନସାଧାରଣଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ରାଜ୍ୟର ସୁନାମଧନ୍ୟ କଣ୍ଠଶିଳ୍ପୀ ଓ ସିନେ ତାରକାମାନଙ୍କ ମିଠା ମିଠା ଗୀତ ଦର୍ଶକମାନଙ୍କ ହୃଦୟକୁ ଛୁଇଁ ପାରିଥିଲା। ମହୋତ୍ସବ ପଡ଼ିଆରେ ଶାନ୍ତି ଶୃଙ୍ଖଳା ରକ୍ଷା ଦାୟିତ୍ୱ ଖଣ୍ଡପଡ଼ା ପୋଲିସ ସୁଚାରୁରୂପେ ତୁଲାଇଥିଲା। ସଙ୍ଗୀତଜ୍ଞ ସ୍ୱୟଂ ପାଢ଼ୀ, ଜ୍ୟୋତି, ରିୟା, ଶୁଭାଶିଷ ଓ ଲୋରିଆ ଆଦି ସିନେ ତାରକାମାନେ ଦର୍ଶକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଖଣ୍ଡପଡ଼ାରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।